ହାଏ ସାଙ୍ଗମାନେ, ଇଭିନିଂରେ କିଛି ମିଠା ଖାଇବାକୁ ଇଚ୍ଛା ହେଲା ତ ମାମା କହିଲେ କି ବନେଇବାକୁ କ୍ଷୀର ଗଇଁଠା। ସେଇଟା ଆପଣମାନେ କିଏ ତ ଜାଣିଥିବେ, କିଏ ନ ଜାଣିଥିବେ। ବତୁରା ହେଇଥିବା ଚାଉଳକୁ ମାମା ଗ୍ରାଇଣ୍ଡିଙ୍ଗ କରିକି କାଢ଼ିଦେଲେ ଗୋଟେ ପାତ୍ରରେ। ତାପରେ ଚୁଲିରେ କଲେ ଟିକେ ଟେଷ୍ଟ ଆସେ ବୋଲି ମାମା କହିଲେ, ଚୁଲିରେ ଲଗେଇଦେଲେ। ତାପରେ ଗୋଟେ କରେଇ ନେଇକି ସେଥିରେ ଯେଉଁ ବେଟରଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଚାଉଳ ବେଟରଟା, ତାକୁ ପକାଇ ଦେଇକି, ପକାଇ ସାରିଲା ପରେ ସେ ଟିକେ ଗରମ ହେଇଗଲେ ତା'ର ମାନେ ସେଇଟା ବାନ୍ଧିବା ଷ୍ଟାର୍ଟ ହେଇଯିବ। ତାକୁ ଏମିତି ପିଠା କଡ଼ିକାରେ ତାକୁ ଚଲାଇବାକୁ ପଡ଼ିବ। ଦେଖନ୍ତୁ, ସେଇଟା କେମିତି ମାନେ ଗୋଟେ ଜାଗାରେ ଗଦା ହେଲା ଭଳି ହେଇଯାଇଥିଲା। ତାକୁ ଏମିତି ଚଲେଇବେ। ଚଲେଇ ସାରିଲା ପରେ ଏଇଟା ପୁରା ପାଣି ମରିବା ଯାଏ ହିଁ ତାକୁ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ କେମିତି କି ହେଇଗଲା ତା'ର ଇଏଟା। ଏଇଥିରେ ହିଁ କରେଇରେ ଏଇଟାକୁ କୁହନ୍ତି ଜନ୍ତିବା। ଜନ୍ତନୀଟାକୁ ଏମିତି ହିଁ ପୁରା ପାଣି ମରିବା ଯାଏ ଏମିତି ଚଲାଉଥିବେ। ଏମିତି ମାମା ପୁରା ଚଲେଇ ଦେଲେ, ତାକୁ ବାହାରକୁ କାଢ଼ିଦେବେ। ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଭିଡ଼ିଓ କରିବା ପାଇଁ। କିଛି ବି ଯଦି ଭୁଲ ହେଇଥିବ, ପ୍ଲିଜ୍ କ୍ଷମା କରିଦେବେ ଆଉ ସପୋର୍ଟ କରିବେ ବହୁତ ମାତ୍ରାରେ। ଦେଖନ୍ତୁ, ହେଇଗଲା ଆମର ଜନ୍ତନୀ ପ୍ରସ୍ତୁତି। ମାମା ତାକୁ କାଢ଼ିଦେଲେ ଗୋଟେ ଜାଗାକୁ। ତାପରେ ପୁଣି କରେଇ ବସେଇ ଦେଇକି ଆମେ କ୍ଷୀର ନେଇଗଲୁ। ମିଲ୍କ ମୁର ଥିଲା ଆମର, କ୍ଷୀର ଗୋଟେ ଆଣିକି ତା ଦେହରେ କ୍ଷୀର ନେଇଗଲୁ ପୁରା। କ୍ଷୀରଟା ଟିକେ ଗରମ ହେଇ ଆସିଲା ବେଳକୁ ତା ଦେହରେ ପଡ଼ିବ ଆମର ଚିନି ଟିକେ, ସ୍ୱାଦ ଅନୁସାରେ ଚିନି। ତାପରେ ଗୁଜୁରାତି ଗୁଣ୍ଡ ମାମା ରଖିଥିଲେ। ଏଇଟା ଆସିଗଲା କାଜୁ, କିଛି ଟେଷ୍ଟ ବଢ଼ାଇବା ପାଇଁ। ତାପରେ ସେଇଟା ଫୁଟି ଆସିଲା ବେଳକୁ ଆମେ ଯେଉଁ ଚାଉଳର ରଖିଥିଲେ ଜନ୍ତନୀଟା, ତାକୁ ଏମିତି ବଲ୍ ଟାଇପ୍ର କରିଦେଇକି ପକାଇଦେଲେ। ମାନେ କ୍ଷୀରଟା ଫୁଟିବା ଟାଇମ୍ରେ ହିଁ ଏଟାକୁ ପକାଇଲେ ହିଁ ମାନେ ଆ ଭିତରେ ବି ଏଇଟା ଜନ୍ତନୀ ନା, ତା ଦେହରେ କିଛି ବି ପଡ଼େନି। ତେଲ, ଲୁଣ, ତେଲ ତ ଅଭିୟସଲି ପଡ଼ିବନି, ଚିନି ପଡ଼େନି। ସେଟା ଫୁଟି ଆସିଲା ବେଳକୁ ହିଁ ଏଥିରେ ପକାଇଲେ ଆକୁ ପ୍ରାୟ 20-25 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀରଟା ମରି ମରି ମାନେ ଅଧା ଆସିଯିବ। କ୍ଷୀରଟା ମରିଲା ଭିତରେ କ୍ଷୀରରେ ଚିନି ହେରିକା ଯେଉଁ ପଡ଼ିଥିବ, ଏଇଟା ସେ ଯେଉଁ ଗଇଁଠାଟା, ତାକୁ କୁହନ୍ତି ଗଇଁଠା। ଗଇଁଠାକରେ ହିଁ ଭିତରେ ଟିକେ ତା'ର ମିଠାର ଟେଷ୍ଟଟା ଆସିଯିବ। ଦେଖନ୍ତୁ, ହେଇଗଲା ଆମର କ୍ଷୀର ଗଇଁଠା। ମାମା କିଛି କାଢ଼ି ନେଲେ ତାକୁ। ଆସନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଗରମ ଗରମ, ଟେଷ୍ଟି, ୟମ୍ମି ଦେଖାହେଉଛି ପୁରା। ଆପଣଙ୍କୁ କିଛି ବି ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏଇଟା ତ ହାଲକାରେ କମ୍ ଟାଇମ୍ରେ ଆମର ଆପଣ ବନେଇକି ବି ଖାଇପାରିବେ। ଦେଖନ୍ତୁ, ପୁରା ସଫ୍ଟ ହେଇଛି ବଲ୍ଟା। ମୁଁ ତ ଖାଇଥିଲି, ମୋତେ ବଢ଼ିଆ ଲାଗିଲା। ଆପଣ ବି ଘରେ ଟ୍ରାଏ କରିକି ଖାଇପାରିବେ। ଦେଖନ୍ତୁ, ଏଇଟା ହେଲା କି ବହୁତ ହି ଟେଷ୍ଟି ହେଇଥିଲା। Okay, bye bye.